କେଉଁଠାକୁ ଯାଉଛ ନଳ ବନ୍ଦ ନ କରି? ଏଠାକୁ ଦେଖ, କେତେ ପାଣି ବହି ଯାଉଛି, ବନ୍ଦ କର ଏହାକୁ ଭାଇ। ଓ ସରି, କିନ୍ତୁ ତମେ ଟୋପା କିପରି ଅଛ? ହଁ, ମୁଁ ଟୋପା। ମତେ ବେଳେ ବେଳେ ପିଲାମାନଙ୍କ ସହ କଥା ହେବା ପାଇଁ ଜୀବିତ ହେବାକୁ ପଡେ, ତେଣୁ ମୁଁ ସେମାନଙ୍କୁ ପାଣି ବିଷୟରେ ତଥ୍ୟ ଦେଇପାରିବି ଓ କହିପାରିବି କି ପାଣିର ସଂରକ୍ଷଣ କେତେ ଜରୁରୀ ଅଟେ। ହଁ, ଆମ ଶିକ୍ଷକ ମଧ୍ୟ କହିଥିଲେ ମତେ ନଳ ଖୋଲା ଛାଡିବାର ନଥିଲା। ହଁ ରାଜୁ, ପାଣି ମୂଲ୍ୟବାନ ଅଟେ, ଆମକୁ ଜୀବିତ ରଖିବାରେ ପାଣିର ମୁଖ୍ୟ ଭୂମିକା ଅଛି। ପୁଣି ମଧ୍ୟ କେତେ ଜାଗା ଅଛି ଯେଉଁଠି ସବୁଦିନିଆ କାମ ପାଇଁ ପାଣି ସହଜରେ ମିଳେ ନାହିଁ। ମୁଁ ଦେଖାଉଛି, ଏହି ଗାଁ ରାଜସ୍ଥାନରେ ଅବସ୍ଥିତ, ଆଖପାଖ ବାଲି ଆଉ ବାଲି ଅଛି, ଏଠି ବହୁତ ଗରମ ଅଟେ, ଏପରି ଜାଗାକୁ ମରୁଭୂମି କହନ୍ତି। ଆଉ ଜାଣିଛ, ଏଠି ପାଣିର ଭାରି ଅଭାବ ହୁଏ। ତାହା ଦେଖ, ଗାଁର ସ୍ତ୍ରୀ ଲୋକମାନେ ମାଠିଆ ଓ ବାଲ୍ଟି ନେଇ ଚାଲିକି ଯାଉଛନ୍ତି, ଏହା ଜଣା ଅଛି କେଉଁଠାକୁ ଯାଉଛନ୍ତି? ପାଣି ଖୋଜିବାରେ। ଏମାନେ ପାଖ ବାବୁଡ଼ିରୁ ପାଣି ପୁରାନ୍ତି। ବାବୁଡ଼ି ବୁଝୁଛ, ଏକ ପ୍ରକାରର କୂଅ ଯେଉଁଥିରେ ତଳ ପର୍ଯ୍ୟନ୍ତ ପାହାଚ ତିଆରି ଥାଏ। ଏହି ବର୍ଷ ବର୍ଷା ବହୁତ କମ ହେଲା, ଏଥିପାଇଁ ବାବୁଡ଼ି ଶୁଖିବାରେ ଲାଗିଛି। ବାଲି ଭୂମିରେ ଚାଲିବା ବହୁତ କଷ୍ଟକର ହୁଏ ରାଜୁ, ପାଦ ଫୋଟକା ହେଇଯାଏ, ତା ସହ ଗରମ ବାଲି ପବନ ମଧ୍ୟ ସହିବାକୁ ପଡେ। ଜୀବନ ଯାପନ ଯେମିତି ହେଇଯିବ ସେତିକି ପାଣି ଏକାଠି କରିବାରେ ବହୁତ ସମୟ ଲାଗିଯାଏ। କେବେ କେବେ ସରକାର ରେଳରେ ପାଣିର ଟ୍ୟାଙ୍କର ପଠାନ୍ତି, ତେବେ ଗ୍ରାମବାସୀ ନିଜ ଅଟୋ ଗାଡିରେ ବସି ଟ୍ରେନ ପର୍ଯ୍ୟନ୍ତ ପହଞ୍ଚନ୍ତି ଓ ଯେତିକି ହେବ ସେତିକି ପାଣି ପୁରେଇ ଘରକୁ ଆଣନ୍ତି। ଏହି ଗାଁରେ ଯେବେ ବର୍ଷା ହୁଏ ତେଣୁ କିଛି ଜିନିଷ ସହଜ ହେଇଯାଏ। ଜାଣିଛ କାହିଁକି? କାରଣ ଗ୍ରାମବାସୀ ବର୍ଷା ପାଣି ସଂରକ୍ଷଣ କରନ୍ତି। ବର୍ଷା ପାଣି ଛାତ ଉପରେ ଏକାଠି କରାଯାଏ ଓ ନଳ ଜରିଆରେ ଏକ ଟାଙ୍କିରେ ଅଣାଯାଏ। ଟାଙ୍କି ଅଗଣାରେ ଗାତ ଖୋଳି ତାକୁ ପକ୍କା କରି ତିଆରି ହୁଏ। ଟାଙ୍କିକୁ ଢାଙ୍କୁଣି ଦେଇ ବନ୍ଦ ରଖାଯାଏ ଓ ନଳରେ ଚାଲି ଲଗାଇ ଦିଆଯାଏ, ତେଣୁ ଅଳିଆ ଆବର୍ଜନା ପାଣିରେ ମିଶି ପାରିବ ନାହିଁ। ଏହି ପାଣି ଏକ ନଳୀ ଜରିଆରେ ପୁରା ଗାଁ କିମ୍ବା ସବୁଦିନିଆ କାମ ପାଇଁ ଅଣାଯାଏ। ପାଣିର ଅଭାବ କେବଳ ଗାଁରେ ନୁହଁ, ସହରରେ ମଧ୍ୟ ହୁଏ। ଏଠାକୁ ଦେଖ, ପୁଷ୍ପା ତୁମ ଘରେ କାମ କରେ ନା? ଜାଣିଛ, ତାର ଘରକୁ ସକାଳୁ କେବଳ ଅଧଘଣ୍ଟା ପାଣି ଆସେ। ପୁଷ୍ପା ଓ ତାର ଭାଇ ଭଉଣୀ ଯେତିକି ଅଛନ୍ତି ସେତିକି ପାଣି ଅଲଗା ଅଲଗା ବାସନ ଓ ବାଲ୍ଟିରେ ପୁରାଇ ରଖନ୍ତି। ପୁଣି ଦିନ ଯାକ ପିଇବା, ରୋଷେଇ ଓ ଗାଧେଇବା ସବୁ ପାଇଁ ଏହି ପାଣି ବ୍ୟବହାର କରାଯାଏ। କେବେ କେବେ ଯେବେ ପାଣି ଅଭାବ ପଡିଯାଏ ତେଣୁ ପୁଷ୍ପା ସନ୍ଧ୍ୟାରେ ସାମୁଦାୟିକ ନଳରୁ ପାଣି ପୁରେଇବାକୁ ଯାଏ, କିନ୍ତୁ ସେଠି ଲମ୍ବା ଲାଇନ ଥାଏ ଓ ସମସ୍ତଙ୍କୁ ନିଜ ପାଳିରେ ଅପେକ୍ଷା କରିବାକୁ ପଡିଥାଏ। ଓହୋ, ପାଣି ଯେପରି ଜରୁରୀ ଜିନିଷ ପାଇଁ ଲୋକଙ୍କୁ କେତେ ପରିଶ୍ରମ କରିବାକୁ ପଡେ। ହଁ ରାଜୁ, ଏଥିପାଇଁ ପାଣିର ସଂରକ୍ଷଣ ଜରୁରୀ ଅଟେ। ଏବେ କୁହ, ତମେ କଣ କରିବ ପାଣି ସଂରକ୍ଷଣ ପାଇଁ? ସବୁଠୁ ପ୍ରଥମେ ମୁଁ ନଳ କେବେ ଖୋଲା ଛାଡିବି ନାହିଁ। ରୋଷେଇ ଘରର ନଳ ଲିକ୍ କରୁଛି, ମାଆଙ୍କୁ କହିବି ତାକୁ ଠିକ୍ କରିବା ପାଇଁ। ମୁଁ ଚେଷ୍ଟା କରିବି କି ଗାଧୋଇବା ଓ ବ୍ରସ୍ କରିବା ସମୟରେ କମ୍ରୁ କମ୍ ପାଣି ବ୍ୟବହାର ହେବ ଓ ଦୁରୁପଯୋଗ ବିଲକୁଲ ହେବ ନାହିଁ। ବହୁତ ଭଲ, ଓ ପାଣିର ପୁଣି ଥରେ ବ୍ୟବହାର ମଧ୍ୟ କର। ପାଣିରୁ ଫଳ ଓ ପରିବା ଧୋଇବା ପରେ ସେହି ପାଣିକୁ ଚାରା ଗଛରେ ଢାଳି ପାରିବ। ଯେଉଁ ପାଣିରେ କପଡ଼ା ଧୋଉଛ ତାର ବ୍ୟବହାର ଶୌଚାଳୟରେ ହେଇପାରିବ। ନିଜ ବିଦ୍ୟାଳୟ ଓ ଆଖପାଖର ଲୋକଙ୍କୁ ପ୍ରୋତ୍ସାହନ କର ବର୍ଷା ପାଣି ସଂରକ୍ଷଣ କରିବା ପାଇଁ। ଠିକ୍ ଅଛି, ଏବେ କୁହ, ଆଜି କଥାବାର୍ତ୍ତାରେ ତୁମେ କଣ ଶିଖିଲ? ମୁଁ ଜାଣିଲି ପାଣିର ମୂଲ୍ୟ ବିଷୟରେ। ଭାରତରେ ଏପରି ବହୁତ ଗୁଡ଼ିଏ ଗାଁ ଅଛି ଯେଉଁଠି ପାଣି ପୁରେଇବା ପାଇଁ ଲୋକଙ୍କୁ ଦୂରକୁ ଯିବାକୁ ପଡେ। କିଛି ସହରରେ ପାଣି କିଛି ଘଣ୍ଟା ଆସେ, ତେଣୁ ତାହାକୁ ପୁରାଇ ରଖିବାକୁ ପଡେ। କିଛି ଲୋକ ସାମୁଦାୟିକ ନଳରୁ କିମ୍ବା ପାଣିର ଟ୍ୟାଙ୍କରରୁ ମଧ୍ୟ ପାଣି ପୁରାନ୍ତି। ଏହିସବୁ ବହୁତ କଷ୍ଟକର ଅଟେ, ଏଥିପାଇଁ ଜରୁରୀ ଅଟେ କି ଆମେ ପାଣି ସଂରକ୍ଷଣ କରିବା। ବର୍ଷା ପାଣି ସଂରକ୍ଷଣ ଏହାର ଏକ ସୂତ୍ର ଅଟେ ଓ ଆମେ ସବୁଦିନ କାମରେ ଧ୍ୟାନ ରଖିବା କି ପାଣି କମ୍ରୁ କମ୍ ବ୍ୟବହାର ହେଉ ଓ ବ୍ୟର୍ଥ ବିଲକୁଲ ନ ହେଉ। ବାଃ, ଡେରି ହେଲା କିନ୍ତୁ ବୁଝିଲା ତ?